ଦଶରଥପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ପଞ୍ଜରାଜ ସାହି କିଡ୍ସ ଆଇଡିଆଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ଅଧ୍ୟାପକ କୈଳାସ ଚନ୍ଦ୍ର ବେହେରା ପୌରୋହିତ୍ୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚମ୍ପିପାଳ ସରପଞ୍ଚ ହିମାଂଶୁ ନାୟକ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଧର୍ମରାଜ ଧୀର, କଟିକଟା ସରପଞ୍ଚ କାଞ୍ଚନ ବାଳା ପରିଡ଼ା, ଇଚ୍ଛାପୁର ସରପଞ୍ଚ ରାଜଶ୍ରୀ ସାମୁ, ବ୍ୟଙ୍ଗକ ବିବାହିତର ମାଝୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ବିଦ୍ୟାଳୟର କୁନିକୁନି ପିଲାମାନଙ୍କୁ ବହୁ ଉପାଧେୟ ପରାମର୍ଶ ପ୍ରଦାନ କରିଥିଲେ। ଏ ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟ ସମ୍ପାଦକ ରମାକାନ୍ତ ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଶକୁ ଉପସ୍ଥିତ ଅଭିଭାବକ ଗ୍ରାମବାସୀମାନେ ଉପଭୋଗ କରିଥିଲେ। ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ।